ଥାଏ ମୋର ସମ୍ବଲପୁରିଆ ଭାଇ ଭଉଣୀ ମାନେ ଆଖିର ଉପରେ ଭିଡ଼ିଓ ବନାଉଥିଲି ଏହାନି ଭାବିଲି କି ବହୁତ ସାରା ଲୋକ ବହୁତ କିଛି ନା ଜାନି ତ ଚାଲ ସବୁ କିସମର ତାଙ୍କର କ୍ୱେଶ୍ଚନ୍ ମାନେ ଶୁଣମା ଏଣ୍ଡ ତାଙ୍କର ଆନ୍ସର୍ ମାନେ ଦେମା। ତ ବହୁତ ସାରା ମିଥ୍ ମାନେ ଅଛେ, ବହୁତ ସାରା ରାଇଟିଂ ଲୋକ ଜାଣିଛନ୍, କିଛି ଭୁଲ ଭୁଲ ଜିନିଷ ଜାଣିଛନ୍, କିଛି ତା ଜାଣିଛନ୍, କିଛି ତା ନା ଜାନି ଆଣ୍ଡ ବହୁତ କିଛି ଜିନିଷ ଅଛେ ଡେଲି ଯେନ୍ଟା ମୁଇଁ ମୋତେ ଏଜୁକେଟ୍ କରିବାକୁ ପଡ଼ସି ଲୋକଙ୍କୁ। ପହଲା ଟାଇମ୍ରେ ଥିଲା ଯେତେବେଲେ କି ସବୁ ଚଷମାକେ ଜିନିଥିଲେ କି ଚଷମା ପିନ୍ଧ ଲାଙ୍ଗ ଠିକ୍ ହେଇଯାଇସି, ଚଷମା ପିନ୍ଧ ଲାଙ୍ଗ ଠିକ୍ ହେଇଯାଇସି। ବଟ୍ ଦିନଟେ ଆସିଲା, ତାପରେ ବିଏସ୍କେ କାର୍ଡ଼ ଆସିଲା, ତ ସବୁ ଜାଣିଲେ କି ଆରେ କ୍ୟାଟ୍ରାକ୍ ବୋଲି ଜିନିଷ ଦେଖୁଛି, କ୍ୟାଟ୍ରାକ୍ ଅପରେସନ୍ ଫ୍ରି ହେଇଯାଇଛି, ଯେମିତି କ୍ୟାଟ୍ରାକ୍ ଏତେ ନର୍ମାଲାଇଜ୍ ହେଇଗଲା କି ସବୁ କ୍ୟାଟ୍ରାକ୍ ବିଷୟରେ ବି ଜାଣି ପକାଇଲେ। ଆଣ୍ଡ ଏତନି ହେଇସାରିଲା ପରେ କାଲି କି ପରଦିନ ଷ୍ଟୋରିଟିଏ କି ଗୋଟେ ବୁଢ଼ୀ ଅମ୍ମା ଯିଏ ଅଛନ୍, ଦାଦିଟିଏ ଆଲେ ଓ କହିଲେ କି ମୁଇଁ କ୍ୟାଟ୍ରାକ୍ ଅପରେସନ୍ ହେଇଥିଲି, କେନ ହେଇଥିଲେ କେନ ଗୋଟେ ହେଇଥିଲେ, ଫ୍ରି ଅପରେସନ୍ ହେଇଥିଲେ, ଆଉ ତାପରେ ତାହାକୁ ନାଇଁ ଦିଶିବାର, ସେ ବହୁତ ମୁଁ କହିଲି କି କାଣା ହେଲା ଟିକେ ତମ ରିପୋର୍ଟ ବୋର୍ଡ଼ରେ କାମ କାଣା ହେଲା, ତ ସେ କାଣା କହୁଛି ତାକୁ ଗ୍ଲୁକୋମା ହେଇଛେ, ଆଉ ବହୁତ ଟାଇମ୍ ହେଲା ସେ ଗ୍ଲୁକୋମାର ଡ୍ରପ୍ ଯେନ୍ଟାକି ଟିମୋଲର ୟୁଜ୍ କରୁଛନ୍, ଆଉ ସେ ଜିନିଷ ସେ ଜିନିଷ ନାଇଁ ଆଣି ସେ ହେଲା, ଆଉ ସେଟା ଡ୍ରପ୍ ପକାଇ ତାକୁ ଠିକ୍ ଲାଗୁଛେ। କହିବାର ମିନି ଏଇଟା ହେଲା କି ଆଖିରେ ଖାଲି ଆଖି ନାହିଁ, ସେ ଆଖିରେ ବହୁତ ସାରା ଡିଜିଜେସ୍ ଅଛେ, ବହୁତ ସାରା ବେମାରୀ ଅଛେ, ବହୁତ ଟାଇପ୍ର ଜିନିଷ ଅଛେ, ଯେନ୍ତାକି ଆଙ୍କ ଦେଖୁଛନ୍, ଏକ ନୁ ବ୍ରେନ୍କେ କନେକ୍ସନ୍ ଦେଖୁଛନ୍, ଆଉ ଇନୁ ବ୍ରେନ୍ ଦେଖୁଛନ୍, ଇ ତିନିଟା ଚୁନ୍ ହେଇକରି ଯାଇକି ଆମକୁ ଆଙ୍କ ଦିଶୁଛେ। ଇନୁ ବି କିଛି ଗଡ଼ବଡ଼ି ହେଲା ଆଖିରେ ତ ଆମକୁ ପ୍ରୋବ୍ଲେମ୍ ହେବା, ଇନୁ ବି ପ୍ରୋବ୍ଲେମ୍ ହେବା ଯଦି ଇନୁର ପାଥୁ ଯେନୁ କନେକ୍ସନ୍ ଯାଉଛେ ସେଇ ଜାଗାରେ ପ୍ରୋବ୍ଲେମ୍ ହେଲା ହେବା, ଆଉ ବ୍ରେନ୍ରେ ବି କିଛି ପ୍ରୋବ୍ଲେମ୍ ହେଲେ ବି ଆଖିର ପ୍ରୋବ୍ଲେମ୍ ହେବା। ହେଲେ ବୁଝିପାରୁଛନ୍ ନା ଖାଲି ଆଙ୍କ ଏକିରି ନି ସେ ଯେତିକି ତମେ ଦେଖୁଛ ପୁରା ନା ବହୁତ ସାରା ଜିନିଷ ଅଛି କହିବାର କି ଗଲା। ମୁଁ ଯଦି ଏଡ଼ିନି ଏତିନି କେତେ ବୁଝେଇ ବସିଲି ବେଲେ ନା ଭିଡ଼ିଓ ଲମ୍ବା ହେଇ ତ ଏ ଭିଡ଼ିଓ ଏତେ ଲମ୍ବା ହେଇଯିବ କି ତମେ ବି ବିତେଇଯିବ, ମୁଇଁ ବି କହି ନା ପାରେ, ତ ଆମେ କାଁ କର୍ମା ପାର୍ଟ ପାର୍ଟ କରିକରି ନେମା। ତମକୁ ଯଦି କିଛି ପଚରାବାର ଅଛି ଆଖିର ବିଷୟରେ ବେଲେ ମୋତେ ପଚାର, କିଏ ହିନ୍ଦୀରେ ପଚରାବ ତ ପଚାର, ଯାହାକି ସମ୍ବଲପୁରିଆ ସମ୍ବଲପୁରିଆରେ ପଚାର, ଯାହାକି ଓଡ଼ିଆ ଅଛି ଓଡ଼ିଆରେ ପଚାର, ଯାହାକି ଇଂଲିଶ ଅଛି ଇଂଲିଶରେ ପଚାର। ହଁ ମୁଇଁ ହର୍ ଥିଙ୍ଗ ବୁଝାବା ଲାଗି ଚେଷ୍ଟା କର୍ମି, ହର୍ ଲାଙ୍ଗୁଏଜ୍ରେ ଯେତେଟା ମୋତେ ଆସି ହେଲା। ଆଉ ଆଖି ଭାଷ ଠିକେ ବହୁତ ସାରା ଜିନିଷ ଇ ଏରିଆରେ ବହୁତ ଲୋକ ନାଇଁ ଜାନି, ବହୁତ ସାରା ଲୋକ ବ୍ଲାଇଣ୍ଡ ହେଇଗଲେନ, ବହୁତ ସାରା ଲୋକ ବ୍ଲାଇଣ୍ଡ ନାଇଁ ହଇ ହେବାର୍କେ ଯାଉଛନ୍ ବୋଲି ସେମାନେ ନାଇଁ ଜାନି। ଆଣ୍ଡ ବହୁତ ଲୋକ ବି ବହୁତ ପରଫେକ୍ଟ ଅଛେ, ପରଫେକ୍ଟ ଅଛେ, ତ ମୁଇଁ କ୍ଲିନିକ୍ରେ ଦେଖ୍ସି ବହୁତ ସାରା ଲୋକଙ୍କୁ ବେଷ୍ଟ ଆଇକି ମୋତେ ବହୁତ ଏପ୍ରିସିଏଟ୍ କରିବା ଲାଗି ମନ ଇଚ୍ଛା ଇଚ୍ଛା ହେସି, ଯାହାକେ ନାଇଁ ତାହାକେ ମୁଁ କହିବାର ଚେଷ୍ଟା କରିଛି। ମୁଇଁ ମୋଷ୍ଟଲି ଯେନ୍ମାନେ ମୋର କ୍ଲିନିକ୍ ଆସିଛନ୍ ମାନେ ଜାଣିଥିବେ କି ମୁଇଁ ମୋଷ୍ଟଲି ଲୋକକୁ ଏଜୁକେଟ୍ କରିବାର ଚେଷ୍ଟା କରସି, ଲୋକକୁ ବତାସି ତୁମର ସାଙ୍ଗେ କାଣା ହେଇଛେ, କେନ୍ତା ହେଇଛେ, କେନ୍ତା ହେଲେ କାଣ ଆଏ ତୁମର ସାଙ୍ଗେ, କେ ହେଲା ଇ ଔଷଧ ଖାଉଛ, ଇ ମେଡ଼ିସିନ୍ ଖାଉଛ, ଇ ସବୁ ଜିନିଷ ମୁଇଁ ନିଜେ ବତାସି, ଟ୍ରାଏ କରସି ତୁମେମାନେ ଶିଖ ଜାନ ବୋଲିକରି। ତ ଛୋଟ ଛୋଟ ଜିନିଷ ହେ ଯଦି ଏତେ ହେଲା ଆଜିର ଭିଡ଼ିଓରେ 2 ମିନିଟ୍ ଖାଲି ମିତ୍ର ଅଧିକ ଭିଡ଼ିଓ ନା ବନା, ଭଲ ଲାଗ୍ଲା ତ ଲାଇକ୍ କର, କମେଣ୍ଟ କର, ସେୟାର କର, ସବୁକୁ ଏଜୁକେଟ୍ କର୍ମା ଧୀରେ ଧୀରେ କରି କରି, ସବୁ ଜିନିଷ ବତାମି ଧୀରେ ଧୀରେ କରି କରି। ତ ଇଚ୍ଛା ହେବ ବେଲେ ସବସ୍କ୍ରାଇବ୍ କରି କରି ବି ରଖ, ଆଉ କିଛି ପଚାରବାର ଅଛି ବେଲେ ବି ପଚାରିପାର। ଥ୍ୟାଙ୍କ ୟୁ, ଜୁହାର।